ଶ୍ରୀ ପରମଜ୍ୟୋତିଙ୍କ ମଧ୍ୟପ୍ରଦେଶର ଇନ୍ଦୋର ସେବକମାନଙ୍କର ସେବା କାର୍ଯ୍ୟକ୍ରମ ଧରିତ୍ରୀ ମାତାଙ୍କ ପ୍ରତି ଥିବା ଆମର ଦାୟିତ୍ୱବୋଧକୁ ଉତ୍ସାହିତ କରିବା ପାଇଁ ସେବକମାନେ ବୃକ୍ଷରୋପଣ କରିବାରେ ଶପଥ ନେଇଥିଲେ। ମଧ୍ୟପ୍ରଦେଶର ସ୍ୱେଚ୍ଛାସେବୀଙ୍କର ଏକ ଦଳ କାଳିନ୍ଦୀ ଗୋଲ୍ଡ କଲୋନୀର ପ୍ଲାଟିନମ୍ ଗାର୍ଡେନରେ ବିଭିନ୍ନ ପ୍ରକାର ଫୁଲ ଗଛର ଚାରା ରୋପଣ କରିଥିଲେ। ବୃକ୍ଷରୋପଣ ପରି ଏକ ମହାନ କାର୍ଯ୍ୟରେ ସେବକମାନଙ୍କର ଏହି ଉଦ୍ୟମକୁ ଲୋକମାନେ ବହୁତ ପ୍ରଶଂସା କରିଥିଲେ ଏବଂ ଧନ୍ୟବାଦ ଜଣାଇଥିଲେ। ସେବକମାନେ ମଧ୍ୟ ବୃକ୍ଷରୋପଣ ଉପରେ ଏବଂ ତା ପଛରେ ଥିବା ଆଧ୍ୟାତ୍ମିକ ଉପରେ ସଚେତନତାର ବାର୍ତ୍ତା ଦେଇଥିଲେ। ଶ୍ରୀ ପରମଜ୍ୟୋତି କଳ୍କି ଭଗବତୀ ଭଗବାନଙ୍କୁ ଧନ୍ୟବାଦ। ଶ୍ରୀ ପରମଜ୍ୟୋତି ସେବା ସମିତି, ଇନ୍ଦୋର, ମଧ୍ୟପ୍ରଦେଶ।